অজালো মতে নেই যা মতে নেই জালো যা অজালো মতে নেই যা କୁହ ନେଇଛୁ ଏବେ କୁହ ନେଇଛୁ ତମେ ମତେ ଆଗେ କୁହ ତମ ଦୁଇଟାଙ୍କର ଏଠି କାମ କଣ ତମ ପାଖେ ଆମ କାମ ଜମା ନାହିଁ ନାତୁଣୀ ପାଖରେ କାମ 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 ନା ବାସନା ସବୁ ଅଛି ପାଖେ ଗ୍ୟାରେଣ୍ଟି ଦିଆ ମୋ ପ୍ରେମ ପ୍ରେମକୁ ଭାବିକି ପରକ୍ରିୟା ପ୍ରୀତି ପ୍ରେମକୁ ଭାବିକି ପରକ୍ରିୟା ପ୍ରୀତି ଦଉଛ କାହିଁକି ସଦା ଅଜାଲୋ ମତେ ନେଇଯା ମତେ ନେଇଯାଲୋ ଯା ଅଜାଲୋ କି ପ୍ରେମ ଏଠି କଣ ଭିଡାଭିଡି ପ୍ରେମ ଯୋଉଠି ଗୋଟେ ପ୍ରେମ ମତେ ଆଗ କୁହ ଏ ପାନ ଗୁଆ କଣ କରୁଛ ପାନ ଗୁଆ କଣ କରୁଛ ପାନ ବି ଆଣିଛି ଗୁଆ ବି ଆଣିଛି ଆଣିଛି ବଙ୍ଗାଳୀ ଗୁଣ୍ଡି କରରେ ଜାକିକି ଦାନ୍ତ ଚିକି ଚିକି କରରେ ଜାକିକି ଦାନ୍ତ ଚିକି ଚିକି ହି ହି ହବା କେତେ ମଜା ଅଜାଲୋ ମତେ ନେଇଯା ମତେ ନେଇଯାଲୋ ଅଜା କଣ ଏଇଟା ଦିନେ ନାଇଁ କି କାଳେ ନାଇଁ ଏଠି ଖରା ବେଳଟାରେ ଗାଇ ଗାଇ ଖରା ବେଳ ପ୍ରେମ କରଇ ବିକଳ ବିକଳିଆ ବୁଝିବେନି ଆମ ପ୍ରେମ କିନ୍ତୁ ସିଝା ଶାଗୁ ପରି ଦେହ ପାଇଁ ଭିଟାମିନ ଚାହା ବି ପିଇବି ବାହା ବି ମୁଁ ହେବି ଚାହା ବି ପିଇବି ବାହା ବି ମୁଁ ହେବି ଖାଲି ଦିଅ ଦରୁବାଜା ଅଜା ଅଜାଲୋ ମତେ ନେଇ